नमस्कार मतांतर को स्वागत करुछि मु स्मृति लग्ना निर्वाचनी बिगुल बाजिछि एवं ता परे प्रत्येक राजनीतिक दल भितरे हट्ट चमट देखिया पाई मिलिछि कारण खूब शीघ्र इलेक्शन हबा को जाउछि पश्चिमबंग तमिलनाडु केरल आसाम एवं केन्द्र शासित अंचल पुडुचेरी रे मध्य हेबा को जाउछि निर्वाचन तेबे रणनीति प्रस्तुत रणभूमि प्रस्तुत केवल एक हेल्दी प्रतियोगितार आवश्यकता रही भोटर मूड कौन रही वर्तमान ताहा जानिबार मध्य सबुठ अधिक प्राथमिकता रही ए बाबद्रे आलोचना करने ज्ञानरंजन बेउरा कांग्रेस नेता रविदास वरिष्ठ सांबादिक गोलक महापात्र बीजेपी नेता मो सहित तो जोड़ी होती समस्त को नमस्कार स्वागत करुच्ची अर्गस न्यूज को प्रथम श्रीजुक्त रविदास जावाक चाहिए जड़े वरिष्ठ सांबादिक हिसाब से आप अनेक बार निर्वाचन देखी एथर माहौल को केमिति देखुं एथर निर्वाचन प्रतियोगिता को आप केमिति देखुं ना एथरक निर्वाचन पूर्व जो भाव मतलब वातावरण होवाचन हम बोली जना था कहीं ये सब निर्वाचन विधानसभा निर्वाचन कार्यकाल पूरी जाऊँ हम कि पूर्व जदि परेश देखिए विशेष भाव पश्चिमबंगे जहाँ चली इवन आसाम किसी परिमाण अन्य राज्य मानक देखिए जो वातावरण अत्यंत गोटे समस्त से आशा करुले जिते शीघ्र निर्वाचन तारीख घोषणा हो भल कारण निर्वाचन धीरे धीरे मुकबिला जो भाव होता है प्रत्येक दिन किसी किसी अंचल विशेष पश्चिमबंगे जो भाई भाव में राजनैतिक हिंसाकांड बढ़ुला मुझे भावु निर्वाचन घोषणा होता आम समस्त भावु ये गोटे स्वागत योग्य कथ भल कथा दीगला निर्वाचन घोषणा आटलिस्ट से तो बर्तमान हम ना आज मुख्य निर्वाचन कमिशन जो घोषणा कले आज तारीख गुड़ाक आप देखि सीए तमिलनाडु केरल आउ पंडिचेरी ये तमिलनाडु गोटे बड़ राज्य हेले एवं केरल 140 विधानसभा आसन ये 200 आसन अच्छे तमिलनाडु पंडिचेरी अवश्य केन्द्र शासित अंचल कितु या गोटे पर्यायर निर्वाचन से कर मुख्य निर्वाचन को आज कहले जे तमिलनाडु मुझे जाइए निर्वाचन कमिशनर से सब राजनीतिक दल कही ये गोटे पर्यायर करने किसी मतभेद ना एवं गत निर्वाचन गुड़िकेटी देखाई से पैसा पत्र कारबार नहीं से कारबार हुए लोक जानते कि निर्वाचन हिंसाकांड से हुए ना आज निर्वाचन जहाँ कहले सी गोटे हिंसाकांड हुए ना तेणु केरल कथा मत से तेणु से गोटे पर्यायर कर श्रीजुक्त रविदास आसाम देखो इलेक्शन कमिशन प्रेस मिट सर सर जेहेतु पश्चिम बंग कथ उठे ए प्रश्न मोर ममता बानर्जी प्रेस मिट करदे प्रेस मिट्रे सी कहते जे चुनाव आयोग केन्द्र व्यवहार करुच्ची एवं से हिसाब रे चुनाव आयोग व्यवहार करुछंती ए कथा को आपण केमती देखुछंती नै देखंतु से पश्चिम मुख्यमंत्री एक कथा कारण सेठी आठटा पर्यायर निर्वाचन होउची ए आठटा पर्यायर से निर्वाचन होउची एवं केवल ता नुहे एक कथा मतलब निर्वाचन कमिशन कहिछंती जे से राज्य रे केन्द्रीय फोर्स व्यवहृत हेबे एवं आठर पर्यायर से निर्वाचन करार गोटे मुख्य कारण हूँ केन्द्रीय फोर्स मान सहायता मिल कति बूथ में केन्द्रीय फोर्स आवश्यकता से दरकार पड़ू एक निर्वाचन कमिशन को उपलब्धि सीटी जो भाव में बारंबार जो राजनीतिक हिंसाकांड जानते से नहीं मुख्यमंत्री निश्चित ये आम राज्य देखते ओडिशा गत निर्वाचन पांचटा पर्यायर होता ओडिशा भाया गोटे राज्य जोटा कि निश्चित भाव पश्चिमबंग भाया नुहे जो राजनीतिक हिंसाकांड देखा जाए जदिओं होता किशारोटी पर्यायर होता तेणु तमिल पश्चिमबंगे गत वर्ष थर 2016 से सतटा पर्यायर होता एथर आउ गए पर्याय अधिक आसिक गोलक महापात्र चाहिए श्रीजुक्त महापात्र पूर्वोदय लड़े को कमी देखते बीजेपी अंटा भिड़ सारी पश्चिम बंगे तो खूब पूर्वर कही आसुची बीजेपी जे परिवर्तन समय आसी सोनार बेंगला देखा जाऊँच पश्चिम बंगर लोक वर्तमान केमती देखुं देखु प्रधानमंत्री नरेंद्र मोदी सब गोटे कथा कही भारत बर्षर विकास से पूर्व भारत विकास हो पार आपणकर आसाम कहतु उत्तर ओडिशा कहतु पश्चिमबंग कहतु एपट एरिया को ये पूर्व भारत विकास ना भारत बर्षर विकास हो पार ना आप देखिए जो भाई भाव में पश्चिमबंगे दीर्घ दिन धरिकी गोटे अराजकता चली विभिन्न केन्द्रीय योजना को से अंचल लोक न पहुँचवा
କରୋନା ସମୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ମହାମାରୀକୁ ରୋକିବାରେ ସରକାର ବିଫଳ ହେଲେ, ଯେତେ ଗୁଡ଼ିଏ କେନ୍ଦ୍ର ଯୋଜନା ଆସିଲା ସେ ଯୋଜନା ଗୁଡ଼ିକ ରାଜ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାରେ ବାଧା ସୃଷ୍ଟି କଲା, ସେ ପୁରାପୁରି ଭାବରେ ପଶ୍ଚିମବଙ୍ଗର ବିକାଶ କେବଳ ମମତା ବାନାର୍ଜୀ କେନ୍ଦ୍ର ସାଙ୍ଗରେ ଲଢ଼େଇ କରିକିରି ସେ ବିକାଶକୁ ଅଟକିକି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ବିକାଶ ହେବାର ଆବଶ୍ୟକତା ଅଛି, ଆଉ ବିକାଶ ପାଇଁ ନିର୍ବାଚନ ହେଉଛି ଗୋଟେ ମାଧ୍ୟମ। ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସେଠିକାର ଲୋକମାନେ ବିଜୟୀ କରାଇବେ, ଯାହା ପୂର୍ବବର୍ଷୀ ଆଭାସ ଜଣାପଡ଼ୁଛି। ଯେଉଁଭଳି ଭାବରେ ସେଠି 250ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଜୀବନ ଦେବାକୁ ପଡ଼ିଛି, ବିଭିନ୍ନ ସମୟରେ ହତ୍ୟାକାଣ୍ଡର ଶିକାର ସେମାନେ ହୋଇଛନ୍ତି। ତେଣୁ ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପ୍ରତିଫଳନ ଗୋଟେ କରିବ। ଅନେକ ବରିଷ୍ଠ ନେତା ଏ ଭିତରେ ବିଜେପିରେ ଯୋଗ ଦେଇଛନ୍ତି, ଇଏ ବିଜେପିର ଶକ୍ତିକୁ କେତେ ବଢାଇଛି? ଦେଖନ୍ତୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ଟିଏମ୍ସି ରାଜ୍ୟରେ ଲୋକମାନଙ୍କୁ ଗୋଟେ ସ୍ଥିର ସରକାର ଦେବା, ରୋଜଗାରକ୍ଷମ ସରକାର ଦେବା, ବିକାଶଶୀଳ ରାଜ୍ୟ ତିଆରି କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଛି। ଆପଣ ଦେଖିବେ ଯେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଗୋଟେ ସମୟ ଥିଲା କଲିକତା ଉପରେ ଡିପେଣ୍ଡ କରୁଥିଲା, ଓଡ଼ିଶାର ଅଧିକାଂଶ ଲୋକ ଆପଣ ଦେଖିବେ ଯେ ଯାଇ କଲିକତାରେ କାମ କରୁଥିଲେ। ଆଜି ଦେଖନ୍ତୁ କଲିକତାରୁ ସମସ୍ତେ ନିଜର କାମ ହରାଇ ବସିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସିଙ୍ଗୁରକୁ ନେଇକରି ମମତା ବାନାର୍ଜୀ ଗୋଟେ ସମୟରେ ଲଢ଼େଇ ଆରମ୍ଭ କରିଥିଲେ, ଲୋକମାନେ ତାଙ୍କୁ ସମର୍ଥନ କରିଥିଲେ, ଆଜି ସେଇ ସିଙ୍ଗୁର ତାଙ୍କ ପାଇଁ ଗୋଟିଏ କାଳ ହୋଇଛି। ଆଜି ଲୋକ ଦେଖୁଛନ୍ତି ଯେ କୌଣସି ପ୍ରକାରର ବିକାଶ ସେଠି ହେଇନି, ତେଣୁ ଟିଏମ୍ସିର ବିଧାୟକମାନେ ମଧ୍ୟ ତାଙ୍କର ଟିଏମ୍ସି ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏଇଟା ଗୋଟେ କଥା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ିଛି, ଟିଏମ୍ସି ଲୋକମାନଙ୍କର ସାମାନ୍ୟ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଏଇଟା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପ୍ରେସମିଟ୍ କରିଛନ୍ତି, ଏଇ କିଛି ସମୟ ତଳେ ଯୋଉ ପ୍ରେସମିଟ୍ କରିଛନ୍ତି ଷ୍ଟ୍ରିଟ୍ ଫାଇଟର ବୋଲି ଟିଏମ୍ସି ର ନେତାମାନଙ୍କୁ କହିଛନ୍ତି, ଏବଂ ଲୋକମାନେ ଉଚିତ ସମୟରେ ଉଚିତ ଜବାବ ଦେବେ, ଏ କଥା ମଧ୍ୟ ବିଜେପି ପାଇଁ ସେ କଡ଼ା ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ପ୍ରକୃତରେ ଆମେ ଯଦି ଦେଖିବା ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ପ୍ରକୃତରେ ଉତ୍ତର ଲୋକମାନେ ହିଁ ଦିଅନ୍ତି, କିନ୍ତୁ ଯେତେବେଳେ ଗୋଟେ ରାଜନୈତିକ ଦଳ ତା'ର ନିଜର ଅସ୍ତିତ୍ୱ ହରାଇବ, ନିଜର କନଫିଡେନ୍ସ ହରାଇବ, ସିଏ କ'ଣ ତାକୁ ଆଉ ଶୋ କରିବ ଯେ ମୁଁ ମୋର କନଫିଡେନ୍ସ ହରାଇଛି? ତେଣୁ ସିଏ ସେଇଭଳିଆ ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯେଉଁଟା ଦୃଢ଼ୋକ୍ତି ନୁହଁ, ସେଇଟା ହେଉଛି ତାଙ୍କର ଭୟ, ଯାହାକୁ ସେ ପରିପ୍ରକାଶ କରିଛନ୍ତି ଅନ୍ୟ ବାଟରେ। ତେଣୁ ତାଙ୍କର ଏଇ ପ୍ରେସମିଟ୍ ଏଇଟା ଜଣାଇ ଦେଉଛି ଯେ ତାଙ୍କର ଆଉ ସେ କନଫିଡେନ୍ସ ନାହିଁ, ଯେଉଁ କନଫିଡେନ୍ସ କିଛି ଦିନ ତଳେ ଥିଲା ଯେତେବେଳେ ତାଙ୍କ ଦଳର ଲୋକମାନେ ଦଳ ଛାଡ଼ିକରି ଏଠି ମିଶୁଛନ୍ତି, ସେତେବେଳେ ସିଏ ବି କନଫିଡେନ୍ସ ହରାଇଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ, ଜ୍ଞାନରଞ୍ଜନ ବେଉରା କଂଗ୍ରେସ ନେତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବେଉରା, କଂଗ୍ରେସର କନଫିଡେନ୍ସ ଅଛି ନା ନାହିଁ? କାରଣ ବର୍ତ୍ତମାନ କଂଗ୍ରେସର ସ୍ଥିତି ଯଦି ଦେଖିବା, ଇତିହାସର ସବୁଠୁ ଅଧିକ ଦୁର୍ବଳ ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ରହିଛି, ଏମିତି ସ୍ଥିତି କଂଗ୍ରେସର କେବେ ହେଇନଥିଲା, ଏଇଟା ସତ୍ୟ, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। କଂଗ୍ରେସର ସ୍ଥିତି ଦୁର୍ବଳ ହୋଇଛି, ବହୁତ ସର୍ବଭାରତୀୟ ଦଳ, ବଡ଼ ବ୍ୟବସ୍ଥା, ଦୀର୍ଘଦିନର ଦଳ, ସଂଗଠନ ଭିତରେ ସମସ୍ୟା ହୋଇଛି, ଲୋକଙ୍କ ପାଖରେ ଗ୍ରହଣୀୟତା ମଧ୍ୟ କମିଛି, କିନ୍ତୁ ତାହା ଅର୍ଥ ନୁହେଁ ନିର୍ବାଚନ ଏକ ରାଜନୀତି ପ୍ରକ୍ରିୟା ଆସିବ ଯିବ, ସେଥିରେ ଭୋଟ୍ ଲଢ଼ାଯିବ, ଭୋଟ୍ ପରସେଣ୍ଟେଜ୍ କେତେବେଳେ କମିବ ବଢ଼ିବ, କିନ୍ତୁ ଏ କଥା ଯେଉଁ ମୁଁ ଶୁଣୁଛି, ଯେଉଁ କଥା ଉଠୁଛି ବର୍ତ୍ତମାନ ନିର୍ବାଚନ ଆସିଲେ, ସବୁଠାରୁ ବଡ଼ କଥା ହେଉଛି ସ୍ମୃତିଲଗ୍ନା, ଯେ ଯେଉଁ ଆୟାରାମ ଗୟାରାମର କଥା ଅଛି, ମୋର ଭାରତୀୟ ଜନତା ପାର୍ଟିର ବନ୍ଧୁ ଗୋଲଖ ଭାଇ ଯେଉଁ ଶବ୍ଦ କହୁଥିଲେ, ବହୁତ ଲୋକ ଟିଏମ୍ସି ଛାଡ଼ି ମିଶୁଛନ୍ତି, ଇଏ କ'ଣ ଦଳ ୱାର୍ଲଡ ୱାଇନ୍ ୱିଥ୍ ନ୍ୟୁ ବଟଲ୍ ଚାଲିବ କି? ଯେଉଁମାନେ ଟିଏମ୍ସିରେ ଥିଲେ ଲୋକଙ୍କୁ ନିର୍ଯାତିତ କରୁଥିଲେ, ଲୋକଙ୍କ ଉପରେ ଭାରି ପଡ଼ୁଥିଲେ, ସେଇମାନେ କ'ଣ ବର୍ତ୍ତମାନ ପଦ୍ମଫୁଲ ଚିହ୍ନ ଧରିଲେ ତାଙ୍କର ଚରିତ୍ର ଚିତ୍ରଣ ବଦଳିଯିବ? ଓଡ଼ିଶାରେ ମଧ୍ୟ ଏଇ ପ୍ରକ୍ରିୟା କରିକିରି ଭାରତୀୟ ଜନତା ପାର୍ଟି ତାର ଇତିହାସକୁ ଦେଖିଛି, ଆଉ ପୁଣି ବେଙ୍ଗଲରେ ମଧ୍ୟ ଦେଖିବାକୁ ଯାଉଛି। ମୁଁ ଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଗୋଲଖ ମହାପାତ୍ରଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କହୁଛନ୍ତି ଜ୍ଞାନରଞ୍ଜନ ବେଉରା, ଯେ ଟିଏମ୍ସିରେ ଯେତେ ପର୍ଯ୍ୟନ୍ତ ନେତା ଥିଲେ ସେ ଖରାପ ଥିଲେ, ପଦ୍ମଫୁଲ ଧରିବା ପରେ ଚରିତ୍ର ବଦଳି ଯାଉଛି ଏବଂ ଭଲ ହୋଇଯାଉଛନ୍ତି, ଇଏ କେମିତି ସମ୍ଭବ ହେଉଛି? ଦେଖନ୍ତୁ, ମୋର କହିବା କଥା ହେଉଛି ଯେ ଗୋଟେ ଦଳ ଗୋଟିଏ ଖରାପ ଲାଇନ୍ରେ ଯାଉଥାଇପାରେ, କିନ୍ତୁ ଦଳ ଭିତରେ ଥିବା ଅନେକ ନେତା ଯେତେବେଳେ ଅନୁଭବ କରିପାରନ୍ତି ଯେ ଏ ଦଳ ଗୋଟିଏ ଖରାପ ଲାଇନ୍ରେ ଯାଉଛି, ଭୁଲ ଲାଇନ୍ରେ ଯାଉଛି, ସେତେବେଳେ ସେମାନେ ଦଳ ପରିବର୍ତ୍ତନ ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ଚିନ୍ତା କରନ୍ତି, ଗୋଟେ ରାଜନୈତିକ ପ୍ରକ୍ରିୟା,
ସେଥିରେ ତାଙ୍କୁ ସ୍ୱାଗତ ଏଇଥିପାଇଁ କରାଯାଏ ଯେ ସେ ବ୍ୟକ୍ତି ପାଖରେ କୌଣସି ସମସ୍ୟା ନଥିଲା, ସେ ଯେଉଁ ବ୍ୟକ୍ତି ଯେଉଁ ଦଳରେ ଥିଲା ସେ ଦଳ ଆଜି ଲୋକମାନଙ୍କ ପାଖରେ କେଉଁଠି ନା କେଉଁଠି ଶାସନ ପହଞ୍ଚାଇବାରେ ବିଫଳ ହୋଇଛି, ଯାହା କାରଣରୁ ସେ ବ୍ୟକ୍ତିମାନେ ସେ ଦଳ ଉପରେ ବିତସ୍ପୃହ ହୋଇଛନ୍ତି ଆଉ ଆସିଛନ୍ତି। ଆଉ ଯଦି ଓଡ଼ିଶାର କଥା ଆପଣ କହିବେ, ମୁଁ ଓଡ଼ିଶାରେ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ କଥା ମୋର ବନ୍ଧୁ କହୁଥିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାର ଲାଭ ନେଇଛି। ଆପଣ ଯଦି 2014 ନିର୍ବାଚନକୁ ଦେଖିବେ, 2019 ନିର୍ବାଚନକୁ ଦେଖିବେ, 2019 ନିର୍ବାଚନରେ ଆମେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ଦଳରୁ ଲୋକମାନଙ୍କୁ ଆମ ଦଳକୁ ଆଣିଛୁ, ଆମେ ସେଠି ଭୋଟରେ ଆଗକୁ ଯାଇଛୁ, ଅନେକ ଜାଗାରେ ଆମେ ସିଟ୍ ଜିତିଛୁ। ତେଣୁ ଗୋଟିଏ ଭଲ ଲୋକ ଯଦି ଆଉ ଗୋଟିଏ ଦଳରେ ଅଛି, ଯେଉଁ ଦଳ ଧୀରେ ଧୀରେ ତାର ଅସ୍ତିତ୍ୱ ହରଉଛି, ସେ ଲୋକକୁ ଆମ ଦଳରେ ନେବାରେ କୌଣସି ଅସୁବିଧା ନାହିଁ। ଯେଉଁଟା ଆପଣ ପଶ୍ଚିମବଙ୍ଗରେ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଆଜି ନେଇଛି, ସେ ବ୍ୟକ୍ତିମାନଙ୍କର ଆପଣ ଦେଖିବେ ଯେ ସେମାନଙ୍କର ଅଞ୍ଚଳରେ ଭଲ ସମ୍ପର୍କ ଅଛି, ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଅନୁଭବ ହେଉଛି ତାଙ୍କ ଦଳ ଯେଉଁ ଦଳରେ ଥିଲେ ସେ ଦଳ ଆଉ ଆଗକୁ ଯାଇପାରିବନି। ତେଣୁ ଏମାନେ ଲୋକଙ୍କର ଯେଉଁ ବିକାଶର କାମ କରୁଥିଲେ ସେ ବିକାଶ ଅଟକିଯିବ, ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବେଉରା। ଯଦି ଆମେ ପଶ୍ଚିମବଙ୍ଗର ଏମ୍ପି ସିଟ୍ ପରସେଣ୍ଟେଜ୍ କଥା କହିବା, 70%-40% ପହଞ୍ଚିଛି, ଯେଉଁ କଥା କହୁଥିଲେ ଗୋଲକ ମହାପାତ୍ର ଯେ ଲୋକଙ୍କ ଭିତରେ ଗ୍ରହଣୀୟତା ବଢ଼ିଛି, ଏବଂ କିଛି ସମୟ ପୂର୍ବରୁ ଆପଣ କହୁଥିଲେ କଂଗ୍ରେସ ପାଇଁ ଲୋକଙ୍କ ଭିତରେ ଗ୍ରହଣୀୟତା କମିଛି, ତା ପଛରେ ସମୀକ୍ଷା କରାଯାଇଛି, ଏବଂ ଗୋଷ୍ଠୀ କନ୍ଦଳ ଅନେକ ସମୟରେ ଗୋଟିଏ କାରଣ ରହିଛି କି କଂଗ୍ରେସର ଇଏ ଦୁର୍ଗତି ପଛରେ? ସ୍ମୃତିଲଗ୍ନ, ଶୃଙ୍ଖଳା ହେଉଛି ସବୁଠାରୁ ବଡ଼ ଜିନିଷ। ଶୃଙ୍ଖଳିତ ଭାବରେ ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ଚାଲିବାଟା ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା, କିନ୍ତୁ ଯେଉଁଠି ଶୃଙ୍ଖଳା ନ ରହିବ ସେଠି ନିଶ୍ଚିତ ଡିଗ୍ରେଡେସନ୍ ଘଟିବ, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଏ କଥାରେ ମୁଁ ଦ୍ୱିମତ ହେବି ନାହିଁ ଯେ ସମୟ ଥିଲା ବେଙ୍ଗଲରେ କଂଗ୍ରେସର ସ୍ଥିତି ମଜବୁତ ଥିଲା, ତାମିଲନାଡ଼ୁରେ ସ୍ଥିତି ମଜବୁତ ଥିଲା, କିନ୍ତୁ ସମୟକ୍ରମେ କମିଛି। ରିଜିଓନାଲ୍ ପାର୍ଟିମାନେ ଡେଭଲପ୍ କରିଛନ୍ତି, ଓଡ଼ିଶାରେ ମଧ୍ୟ ସ୍ଥିତି ହେଇଛି ଗୋଟେ ରିଜିଓନାଲ୍ ପାର୍ଟି, ଯେ 21 ବର୍ଷ ଶାସନ କରୁଛି। ତେଣୁ ଏଇ ଯେଉଁ କଥା ରହୁଛି, କିନ୍ତୁ ଏ କଥା ହେଉଛି ତାହେଲେ ଯେଉଁ ବିଚାରଧାରା ରହିଛି, ମୋର ଭାଇ ଗୋଲକ ଭାଇ ସେ କଥା କହୁଥିଲେ, ଯେଉଁମାନେ ଭଲ ଆମେ ନେଇ ଆସିଛୁ, ଯେଉଁମାନେ ବିଚାରଧାରା ଯେଉଁ ଆଇଡ଼ିଓଲୋଜି, ଯେଉଁ ପଲିଟିକାଲ ଆଇଡ଼ିଓଲୋଜି, ସେ ଆଇଡ଼ିଓଲୋଜି ଏ ଯେଉଁ ଆୟାରାମ ଗୟାରାମରେ ଧ୍ୱଂସ ହେଇଯାଉଛି। କେବଳ ଟପ୍ ବସ୍ ମାନେ ରହୁଛନ୍ତି, ମମତା ବାନାର୍ଜୀ ଯେ TMC ଗଢ଼ିଦେଲେ କଥା ନୁହେନ୍ତି, ସେଠି ମମତା ବାନାର୍ଜୀ କଂଗ୍ରେସରୁ ସ୍ପ୍ଲିଟ୍ ଅପ୍ ହେଇକରି ତୃଣମୂଳ କଂଗ୍ରେସ କଲେ ଏବଂ କମ୍ୟୁନିଷ୍ଟ ସାଙ୍ଗରେ ଭାଇବୁଲ ହେଲେ, କାରଣ ଯେଉଁମାନେ କମ୍ୟୁନିଷ୍ଟ ଶାସନରେ ଅତିଷ୍ଠ ହୋଇଥିଲେ ସେ ମଧ୍ୟ ମମତା ମହାରାଜୀକି ସାହାଯ୍ୟ କଲେ, ସପୋର୍ଟ କଲେ, ଏବଂ ସମୟ ଆସିଲା ମମତା ମହାରାଜୀ ମଧ୍ୟ 10 ବର୍ଷ ଶାସନ କଲେ, 32 ବର୍ଷର କମ୍ୟୁନିଷ୍ଟ ଶାସନରେ ମଧ୍ୟ ଅବସାନ ଘଟିଲା। ତେଣୁ ଆଜି ମଧ୍ୟ ତାଙ୍କର ଶାସନରେ ଅବସାନ ଘଟିବାର କିଛି ଅସୁବିଧା ନାହିଁ, ଲୋକ ପରିବର୍ତ୍ତନ ଚାହାନ୍ତି, କିନ୍ତୁ ଦଳ ଯେଉଁ ଆଇଡ଼ିଓଲୋଜିରେ ଆସିବା କଥା, ଯେଉଁ ବିଚାରଧାରା ଆସିବା କଥା, ଯେଉଁମାନଙ୍କୁ ନେଇ ଦଳ ଲମ୍ବା ଦିନର ଏକ ସ୍ୱପ୍ନ ଦେଖୁଛି, ଏଇଥିରେ କ'ଣ ହେଉଛି ନା ଘାଟା ପଡ଼ିଯାଉଛି। ମୋତେ ଗୋଟିଏ କଥା କୁହନ୍ତୁ, ଏବେ ଆପଣ ସ୍ୱୀକାର କଲେ ଯେ ବିଶୃଙ୍ଖଳା ବଢ଼ି ଚାଲିଛି, ଯେଉଁଠି ଶୃଙ୍ଖଳା ନାହିଁ ସେଇଠି ନିଶ୍ଚୟ ଭାବରେ ଦୁର୍ଗତି ହେବା ସ୍ୱାଭାବିକ କଥା, ଏବଂ ପୂର୍ବରୁ ମଧ୍ୟ ଅନେକ ଜାଗାରେ କଂଗ୍ରେସର ନେତାମାନେ କହିଛନ୍ତି ଏବେ ଆମ ପାଖରେ ନିର୍ବାଚନ ଲଢ଼ିବା ପାଇଁ ପଇସା ମଧ୍ୟ ନାହିଁ, ତ ଭବିଷ୍ୟତରେ କଂଗ୍ରେସ ନିଜର ସ୍ଥିତିକୁ ଭାରତବର୍ଷରେ କେମିତି ଦେଖୁଛି? ଭାରତବର୍ଷ ଯେଉଁ ପଇସା କଥା ପଡ଼ିଛି, ପଇସା ଗୋଟେ ବର୍ତ୍ତମାନ ଦିନକୁ ଦିନ ଦେଖନ୍ତୁ ସ୍ମୃତିଲଗ୍ନ, ଆସ୍ତେ ଆସ୍ତେ କର୍ପୋରେଟ୍ ସେକ୍ଟରଟା ଗୋଟେ ଅଲଗା ଭାବରେ ଯାଉଛି। ତେଣୁ ଆଗେ ବିରୋଧୀ ଦଳକୁ କିଛି କିଏ ସାହାଯ୍ୟ କଲେ, ଶାସକ ଦଳକୁ ଅଧିକ କଲେ ବିରୋଧୀ ଦଳକୁ ଅଧିକ ହେଉଛି, କିନ୍ତୁ ବର୍ତ୍ତମାନ ପଲିଟିକାଲ ଯେଉଁ ସ୍ଥିତି ଭିତରେ ଆସୁଛି, ଯେଉଁ ଆକ୍ରୋଶ ଭାବ ଆସୁଛି ଆସ୍ତେ ଆସ୍ତେ, ସରକାରୀ ଦଳରେ ଯେଉଁମାନେ ରହୁଛନ୍ତି ସେମାନେ ବିରୋଧୀ ଦଳ ସମ୍ପୂର୍ଣ୍ଣ ସଫା ହୋଇଯାଆନ୍ତୁ ସେମାନେ ଚାହାନ୍ତି। ତେଣୁ ବର୍ତ୍ତମାନ ବ୍ୟବସାୟୀମାନେ ମଧ୍ୟ ଅନ୍ୟମାନଙ୍କୁ ସହଯୋଗ କରିବା ସ୍ଥିତିରେ ନାହାନ୍ତି, କିନ୍ତୁ ପଇସା ଏକ ବଡ଼ ମାପକାଠି ନୁହେଁ ନିର୍ବାଚନରେ। ମୁଁ ଆଜି ବି କହିଦେଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ 2014 ନିର୍ବାଚନ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ପଇସା ଦେବା ପାଖରେ ପଇସା ନଥିଲା, ଯେଉଁଟା 2019 ଦେଇପାରିଲା, ତାର କାରଣ ହେଉଛି କେନ୍ଦ୍ରରେ 5 ବର୍ଷ ଶାସନ ରହିବା କାରଣରୁ। ତେଣୁ ଆଜି ମଧ୍ୟ ବିଜୁ ଜନତା ଦଳ ଯେଉଁ ସାହାଯ୍ୟ କରୁଛି 21 ବର୍ଷ ରହିବାର ନିରପେକ୍ଷ ରହିବାର ସାହାଯ୍ୟ, ତେଣୁ ଇଏ ସେ ଅଲଗା କଥା ଅଛି, କିନ୍ତୁ ଏଇଟା ସତ୍ୟ, ଏଇଟା ସତ୍ୟ। ଲମ୍ବା ଦିନ ଧରି କଂଗ୍ରେସ ଶାସନ କରିଥିଲେ ମଧ୍ୟ କଂଗ୍ରେସର ନେତାମାନେ ବୁଝିପାରିନଥିଲେ ଯେ ନିର୍ବାଚନରେ ଅର୍ଥର ଆବଶ୍ୟକତା ଦିନେ ପଡ଼ିବ ଏବଂ ସେ ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିବ। ଓକେ, ଲମ୍ବା ଦିନ ଧରି କଂଗ୍ରେସ ଶାସନ କରିଥିଲା, ନେତାମାନେ ବୁଝିପାରିନଥିଲେ ଆବଶ୍ୟକତା ପଇସାରେ ପଡ଼ିବ ବୋଲି, କିନ୍ତୁ ଲୋକମାନେ ତ ହୃଦବୋଧ କରିପାରିଥିବେ କଂଗ୍ରେସ ବିକାଶ କରୁଥିଲା, ଆଜି କଂଗ୍ରେସକୁ ପ୍ରତ୍ୟାଖ୍ୟାନର ମୁହଁ କାହିଁ ଦେଖିବାକୁ ପଡ଼ୁଛି? ଦେଖିବା ଯଦି ବିକାଶର ଲିଷ୍ଟ ଦେଖିବା, ମୁଁ ଆଜି କହିଦେଉଛି ଆପଣଙ୍କୁ ସ୍ମୃତିଲଗ୍ନ, ଆମର ଗୋଟେ ଗାଉଁଲି କଥା ଅଛି, କହି ଜାଣେ ଯିଏ ପଚା ଚିଙ୍ଗୁଡ଼ି ବିକେ ସିଏ। ଓକେ, 2014 ଏକ ନିର୍ବାଚନ ହେଇଥିଲା, ଯେଉଁ ନିର୍ବାଚନରେ ସାରା ଭାରତବର୍ଷରେ ଏକ ମାହାଲ ହେଇଥିଲା, ବହୁତ ହୋ ଗିଆ ମହଙ୍ଗାଇ କା ଭାର ଇସ୍ ବାର ମୋଦି ସରକାର। ତେଣୁ 2014 ଆଜି ଯଦି ଗୋଟେ ଖାଉଟିକି ପଚରାଯିବ ତାର
ଯେଉଁ ମହଙ୍ଗାଇ କୋଉଠି ପହଞ୍ଚିଛି କୋଉଠି ପହଞ୍ଚିଛି କୋଉଠି ପହଞ୍ଚିଛି ତାକୁ ନିଜେ ଆତ୍ମସମୀକ୍ଷା କରିବାର ବେଳ ଆସିଛି। କହି ଜାଣିବା ଏବଂ କଥାଟାକୁ ମାର୍କେଟିଂ କରିବା ହେଉଛି ଅଲଗା କଥା। ବିଜ୍ଞାପନ ଦେଇକରି ରାଜନୀତିକ ହାସଲ କରାଯାଇପାରେ। ମାନେ ଆପଣ କହୁଛନ୍ତି କଂଗ୍ରେସକୁ ମାର୍କେଟିଂ ଆସୁନାହିଁ? ମୋ କଥା ବୁଝନ୍ତୁ, ମୁଁ କହୁଛି କଂଗ୍ରେସ ମାର୍କେଟିଂ କରିପାରିନି ବୋଲି ଆଜି ଭୋଗା ଭୋଗିଛି। ନହେଲେ ଦଶ ବର୍ଷ ଧରିକିରି ଗୋଟେ ଦୃଢ଼ ଶାସନ ବ୍ୟବସ୍ଥିତ ଶାସନ ଦେଇଥିବା ମନମୋହନ ସିଂହଙ୍କ ସରକାର ଦଶ ବର୍ଷ ପରେ ଯେଉଁଭଳି ଭାବରେ ଯାଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଆଜି ଅଛନ୍ତି ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିଜେପି କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ, ସେ କହୁଥିଲେ ଯେ ଯେଉଁମାନେ ପେଟ୍ରୋଲ ଡିଜେଲର ଦର ବଢ଼ାଉଛନ୍ତି ସେମାନେ ହେଉଛନ୍ତି ଦେଶଦ୍ରୋହୀ। ଆପ ଲୋକ 40 ରୁପିଆ ବାଲା ପ୍ରଧାନମନ୍ତ୍ରୀ ଦେନେ ବାଲେ ପ୍ରଧା ପେଟ୍ରୋଲ ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ପ୍ରଶ୍ନର ଉତ୍ତର ଆପଣ କ'ଣ ରଖିବେ ଯେ ବିଜେପି ଭଲ ମାର୍କେଟିଂ କରିପାରୁଛି ସେଇଥିପାଇଁ ସରକାରରେ ଅଛି, କଂଗ୍ରେସକୁ ମାର୍କେଟିଂ ଆସୁନାହିଁ ବୋଲି ସଫା ହେଇଯାଉଛି? ଦେଖନ୍ତୁ, ମୁଁ ଭାବୁଛି ଏଥିରେ ଟିପ୍ପଣୀ କରିବା ମୋତେ ଉଚିତ ଲାଗୁନାହିଁ, ଏଥିପାଇଁ କି ଯେ ଗୋଟିଏ ଦଳ ଯିଏ 50 ବର୍ଷରୁ ଉର୍ଦ୍ଧ ସମୟ ଭାରତବର୍ଷକୁ ଶାସନ କଲା ଏବଂ ସେ ଦଳର କୌଣସି ଜଣେ ନେତାଙ୍କ ଦେହରେ ଆପଣ ହାତ ମାରିଦେବେ, ସେ ଓଡ଼ିଶାର ନେତା ହୁଅନ୍ତୁ ବା ଭାରତର ନେତା ହୁଅନ୍ତୁ, ତାଙ୍କର ବ୍ୟକ୍ତିଗତ ପ୍ରପର୍ଟି ଆଜ୍ଞା ପ୍ରବଳ ମାତ୍ରାରେ ବଢ଼ିକରି ଅଛି। ଆପଣ ଦେଖିବେ ମାନେ 50 ବର୍ଷ ଭିତରେ ସେମାନେ ଏତେ ସମ୍ପତ୍ତି ରଖିଛନ୍ତି ଯେ ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ଶାସନରେ ନ ଆସିଲେ ବି ତାଙ୍କର ଚଳିବ, ସମ୍ପତ୍ତି ବାଡ଼ି ଏତେ ସେମାନେ କରିଛନ୍ତି। ଏଠି କଥା ହେଉଛି କଂଗ୍ରେସ ଯେତେବେଳେ ଶାସନରେ ରହେ ସିଏ ନିଜ ପାଇଁ କରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କ୍ଷମତାରେ ଆସେ ସେତେବେଳେ ସିଏ ଲୋକମାନଙ୍କ ପାଇଁ କରେ। ଯେଉଁଟା ଆପଣ ଦେଖିବେ ମାର୍କେଟିଂ କଥା ବର୍ତ୍ତମାନ କହୁଛନ୍ତି ଯେ ମାର୍କେଟିଂ କରିପାରୁନାହାନ୍ତି, ମାର୍କେଟିଂ କିଏ କରେ? ମାର୍କେଟିଂ ଯାହାର କିଛି ନଥିବ ସେ ମାର୍କେଟିଂ କରିବ, ଯାହା ପାଖରେ ବହୁତ ଥିବ ସେ ମାର୍କେଟିଂ କରିବ। ତେଣୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଐତିହାସିକ କାର୍ଯ୍ୟକ୍ରମ କରିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟାକି ଐତିହାସିକ କାର୍ଯ୍ୟକ୍ରମ, କେହି କେବେ ଭାବିନଥିଲେ ଯେ ଏ କଥା କରାଯାଇପାରିବ ବୋଲି। ଆଜି ସେଇଭଳି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ସରକାର ଭାରତବର୍ଷର ଲୋକଙ୍କ ପାଖରେ ପହଞ୍ଚେଇଛି, ଯେଉଁ କଥାକି ଆଜି ଭାରତବର୍ଷର ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇଛି। ଦରଦାମ କଥା ଏଠି ଆଲୋଚନା ହେଉଥିଲା, ଦରଦାମ ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ କଂଗ୍ରେସର ସରକାର ଥିଲା ସେ ସମୟରେ ଆପଣ ଦେଖିବେ ଯେ ଦରଦାମ କୋଉଭଳି ଭାବରେ ହୁ ହୋଇକରି ବଢ଼ୁଥିଲା, ଡାଲି ତେଲ ରେଟ୍ କଣ ଥିଲା ସେଇ ସମୟରେ କଥା ଆମେ କହିବା, କିନ୍ତୁ ବର୍ତ୍ତମାନର କଥା ଯଦି କହିବା ମଧ୍ୟବିତ୍ତଙ୍କ ପକେଟକୁ ବାଧୁ ନାହିଁ କି? ପେଟ୍ରୋଲ ଡିଜେଲ ଦର କଥା ଯଦି କୁହାଯିବ ମଧ୍ୟବିତ୍ତଙ୍କ ପକେଟକୁ ବାଧୁ ନାହିଁ କି? ଦେଖନ୍ତୁ, ପେଟ୍ରୋଲ ଡିଜେଲର ଯେଉଁ ଦର ବୃଦ୍ଧି ଘଟିଛି ସେ ଏକ ଅନ୍ୟ ବିଷୟ, ସେ ସାମୟିକ ଭାବରେ ବୃଦ୍ଧି ଘଟିଛି, ସେ ପୁଣି ଆଉ କିଛି ଦିନ ପରେ ଆପଣ ଦେଖିବେ ଯେହେତୁ ଆମେରିକା ଭଳି ବଡ଼ ବଡ଼ କଣ୍ଟ୍ରି ଯେଉଁ ଜାଗାରେ କି ତେଲକୁ ନେଇକରି ସେଠି ସମସ୍ୟା ହୋଇଛି, ଅନେକ ଜାଗାରେ ବରଫ ପଡ଼ିବା କାରଣରୁ ତେଲ ଉତ୍ତୋଳନ କାମ କମିଛି, ସେ କଥାକୁ ନେଇକରି ତେଲର ରେଟ୍ ବଢ଼ିଛି। ତେଲ ରେଟ୍ ବଢ଼ିବାଟା ଲମ୍ବା ସମୟ ରହିବନି, ଆପଣ ଜାଣିଥିବେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ସେ ମଧ୍ୟ ଅଳ୍ପ ଦିନ ଭିତରେ ତା ଦେହରେ ମଧ୍ୟ ଗୋଟେ ସମସ୍ୟାର ସମାଧାନ ଆସିବ, ଯେଉଁଥିରେ ଆପଣ ଦେଖିବେ ଯେ ଟିକସ ଲାଗୁ ହେଉଛି। ଟିକସରେ ଆଜି ଦେଖିବେ ଯେ ସେଇ ଟିକସ କଂଗ୍ରେସ ବି ନେଉଥିଲା, କିନ୍ତୁ କଂଗ୍ରେସ କେତେ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚାଉଥିଲା, କେତେ ଲୋକଙ୍କ ଘରେ ପାଇଖାନା ପହଞ୍ଚାଉଥିଲା, କେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପହଞ୍ଚାଉଥିଲା। ଆଜି ଭାରତ ସରକାର ଯେଉଁ ପଇସାଟା ଟିକସ ଆକାରରେ ନେଉଛନ୍ତି ତାକୁ ବିଭିନ୍ନ ବାଟରେ ପୁଣି ରାଜ୍ୟମାନଙ୍କୁ ଫେରଉଛନ୍ତି। ତେଣୁ ଭାରତବର୍ଷର ବିକାଶରେ ଏ ଟିକସ କାମ ଦେଇଛି, ଇଏ କୌଣସି ବ୍ୟକ୍ତିର ବିକାଶରେ ଟିକସ କାମ ଦେଇନି। ତେଣୁ ଆପଣ ଦେଖିବେ ଯେ ଗୋଟେ ସ୍ଥିର ସରକାର ଭାରତବର୍ଷରେ ଗୋଟିଏ ଭଲ ଶାସନ ଦେଇଛି, କୌଣସି ଲୋକ ଦର ବୃଦ୍ଧି ନେଇକରି ଅଶାନ୍ତିରେ ଅଛନ୍ତି ଏ ଗୋଟେ ମିଥ୍ୟା ପ୍ରଚାର। ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଛନ୍ତି, ଇଏ ଦର ବୃଦ୍ଧିକୁ ନେଇକି ବର୍ତ୍ତମାନ ଅନେକ ଟାଇମ୍ରେ ଡିବେଟ୍ର ପ୍ରସଙ୍ଗ ଇଏ ରହୁଛି ଯେ ମଧ୍ୟବିତ୍ତଙ୍କ ପକେଟକୁ ବାଧୁଛି, କେମିତି ଦେଖୁଛନ୍ତି ଆପଣ? ନାଇଁ, ସେଇଟା ନିଶ୍ଚିତ ଭାବରେ ବାଧିଛି, ସେ ଗୋଲଖବାବୁ ଯାହା କୁହନ୍ତୁ ନା କାହିଁକି, ନିଜେ RBI ଗଭର୍ଣ୍ଣର ମଧ୍ୟ କହିଲେଣି, ଆପଣ ଦେଖିଥିବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ମଧ୍ୟ କହିଲେଣି ଏ ଫୁଏଲ୍ରେ ଟ୍ୟାକ୍ସଟିଏ କମାଅ, କାରଣ ଆର ଗୋଟେ କ୍ୟାସ୍କେଟିଂ ଇଫେକ୍ଟ ହେଉଛି, ମୁଁ ତ ଦେଖୁଛି, କାରଣ ଯେଉଁ ଟ୍ରାନ୍ସପୋର୍ଟ କଷ୍ଟଟା ବହୁତ ବଢ଼ିଯିବା ଫଳରେ ଖାଲି ଲୋକଙ୍କର ସ୍କୁଟର ବା ମଟରରେ ଯିବା ଆସିବା କଥା ନୁହେଁ, ଟ୍ରାକ୍ଟର ହେଉ ବା ତାଙ୍କର ସେତିକି ନୁହେଁ, ପରିବହନ ଖର୍ଚ୍ଚଟା ଏତେ ଅଧିକା ଫଳରେ ପ୍ରତ୍ୟେକ ଜିନିଷ ଦରଦାମ ବଢ଼ିବାର ଗୋଟେ ମୁଖ୍ୟ କାରଣ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଯଦି କହିସାରିଲେଣି, ଯଦି ୟାକୁ ନ କମା ଯାଏ ତାହେଲେ ଇନ୍ଫ୍ଲେସନ୍ ରୋକିବା କଷ୍ଟସାଧ୍ୟ ହୋଇଯିବ, କାରଣ ଆମେ 5% 5.5% ପହଞ୍ଚିଗଲାଣି ଇନ୍ଫ୍ଲେସନ୍, ତେଣୁ ସେଇ ଦୃଷ୍ଟିରୁ, କାରଣ ଆମେ 4% ଭିତରେ ଇନ୍ଫ୍ଲେସନ୍ ରଖିବାକୁ ଆମେ ଉଦ୍ୟମ କରୁଛେ। ଦ୍ୱିତୀୟ କଥା ହେଉଛି, ଆଜି ଦେଖନ୍ତୁ ଆଜି ସାରା ଦେଶରେ ବନ୍ଦ ହୋଇଛି, ଆପଣ ଜାଣିଛନ୍ତି, ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି, କାହିଁକି ହେଇଛି, ଏହାର ପ୍ରତିବାଦରେ ହେଇଛି। କଥା ହେଉଛି ଏଇଟା ଗୋଟେ ତ ନିର୍ବାଚନ ବିଷୟ ହେବ, କିନ୍ତୁ ପଶ୍ଚିମବଙ୍ଗରେ ଆପଣ ଦେଖିବେ ଯଦି ଗତ ଲୋକସଭା ନିର୍ବାଚନରେ ଯେଉଁ ପରିସ୍ଥିତି ଆମେ ଦେଖିଛେ ସେଠି BJP 40% ଭୋଟ୍ ପାଇଛି,
ବିଜେପି ଯାହାର ଶକ୍ତି 2016 କିଛି ନଥିଲା ବୋଲି ମୁଁ କହିବି, ସେ ଦଳ 40% ଭୋଟ୍ ପାଇଛି, 18 ଲୋକସଭା ଆସନ ପାଇଛି। ତେଣୁ ସେଇ ଦୃଷ୍ଟିରୁ ଏବଂ ତାପରେ ଟିଏମ୍ସିର କିଛି ନେତା ଯାଇଛନ୍ତି ବିଜେପି, ଟିଏମ୍ସିର ଯେଉଁ ନେତା ଯିବାଟା ଏ ପ୍ରକ୍ରିୟାଟା ଆରମ୍ଭ ହୋଇଛି। ୟା ଭିତରେ ଆମେ ବିଧାନସଭା ନିର୍ବାଚନକୁ ଯାଉଛୁ, ସେଠି ମଧ୍ୟ ବିଧାନସଭାରେ ଇଏ 10 ବର୍ଷ ହେଲା କ୍ଷମତା ଅଛି, ସେ ଯେଉଁ ମାର୍କେଟିଂ କଥା କହୁଛନ୍ତି, କେନ୍ଦ୍ର ସରକାର ଯାହା ମାର୍କେଟିଂ କଲେ ଇଏମାନେ ମାର୍କେଟିଂ କରିପାରିବେ, ତାଙ୍କର ଗୋଟେ ରାଜ୍ୟ ସରକାର ସେ ବି ମାର୍କେଟିଂ କରୁଛନ୍ତି। ଯଦି ସେଠି କଂଗ୍ରେସ ଦଳ ଆଉ ଲେଫ୍ଟ ଫ୍ରଣ୍ଟ ମିନିମମ୍ ଭୋଟ୍ ନ ପାଆନ୍ତି, ଯେଉଁଟା କୁହାହେଉଛି 15% ଭୋଟ୍, 16% ଭୋଟ୍ ସେ ନ ପାଆନ୍ତି ଏବଂ ସେ ଭୋଟ୍ ବିଜେପିକି ଯାଏ, କାରଣ ମମତା ବାନାର୍ଜୀ ଏତେ ଦିନ ହେଲେ ତାଙ୍କ ବିରୁଦ୍ଧରେ ଯେଉଁ ଅସନ୍ତୋଷ ଅଛି ଯାହାକି ଗତ ଲୋକସଭା ନିର୍ବାଚନରେ ପ୍ରତିଫଳିତ ହୋଇଥିଲା, ତାହେଲେ ସିଏ ଅସୁବିଧାରେ ପଡ଼ିଯିବେ। ମୋତେ କୁହନ୍ତୁ, ଓଡ଼ିଶାରେ ଯଦି ଆଜ୍ଞା ପଶ୍ଚିମବଙ୍ଗରେ ଯଦି ବିଜେପି ଜିତୁଛି, ଓଡ଼ିଶାରେ ତାର ପ୍ରଭାବ କେମିତି ପଡ଼ିବ ଏବଂ ଓଡ଼ିଶାରେ ସେ ପ୍ରଭାବକୁ ଆମେ କେମିତି ଦେଖିବା? ନାଇଁ ଶୁଣନ୍ତୁ, ଯଦି ମମତା ବାନାର୍ଜୀ ହାରିଗଲେ ତ ଆଉ ଓଡ଼ିଶାରେ ଟେରିବୁଲ୍ ଇମ୍ପାକ୍ଟ ହେବ, କିନ୍ତୁ ମମତା ଯଦି ଜିତିଗଲେ ତାହେଲେ ନିଶ୍ଚିତ ଭାବରେ ଏଠି ଯେ ଶାସକ ମାନେ ଅଛନ୍ତି ଯେ ଓଡ଼ିଶାରେ, ସେ ଭାବେ ଯେଉଁ ଆମ ଠିକ୍ ଅଛି, ଆମକୁ କିଛି ଅସୁବିଧା ନାହିଁ, କାରଣ ଏଠି ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ। ମନେ ରଖିଥାନ୍ତୁ, ବିଜେପି ଗତ ନିର୍ବାଚନରେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳରେ ପରିଣତ ହୋଇଛି ଏବଂ ତାଙ୍କର ପ୍ରଥମ ବିପଦ ମୁଖ୍ୟ ବିରୋଧୀ ଦଳ ପ୍ରତି, ଏବଂ ଯଦି ବିଜେପିର ସେଠି ନଜିତ ମମତା ବାନାର୍ଜୀକୁ ହଟେଇ ନ ପାରିଲା ଏବଂ ମମତା ବାନାର୍ଜୀ ପୁଣି ଯାହା କହୁଛନ୍ତି ଆଜି ତାଙ୍କର ସେଠି ତାଙ୍କର ରକ୍ଷା ପାରିଲେ, ତାହେଲେ ଆର ଗୋଟେ ଇମ୍ପାକ୍ଟ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ, ଏ କେଟାକୁ କେହି ଅସ୍ୱୀକାର କରିପାରିବେନି। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଯଦି ବିଜେପି ଜିତୁଛି ପଶ୍ଚିମବଙ୍ଗରେ ବା ଯଦି ହାରୁଛି ତେବେ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, କିନ୍ତୁ କଂଗ୍ରେସର କଥା ଆପଣ ଆରମ୍ଭରୁ କହୁଥିଲେ, ବର୍ତ୍ତମାନ ଆପଣଙ୍କର ମେନ୍ ଫୋକସ୍ ରହିବ କେରଳ ଏବଂ ଯେଉଁ ଜାଗାରେ କଂଗ୍ରେସ ନିଜର ଷ୍ଟ୍ରାଟେଜି ଆପଣେଇଛି ବା ପ୍ରତ୍ୟେକ ଜାଗାରେ ଲଢ଼େଇ କରିବା ପାଇଁ ଚେଷ୍ଟା କରିଛି, ଗୋଟେ ଦୁର୍ବଳତା କଂଗ୍ରେସର ସବୁ ଜାଗାରେ ଛିଡ଼ା ହୋଇଛି ଗୋଷ୍ଠୀ କନ୍ଦଳ, ତାକୁ ଦୂର କରିବା ପାଇଁ କଂଗ୍ରେସ କେତେ ଦୂର ଚେଷ୍ଟା କରିଛି ନା ପରାଜୟ ସ୍ୱୀକାର କରିବା ପାଇଁ ଅଣ୍ଟା ଭିଡ଼ି ଦେଇଛି? କେନ୍ଦ୍ରୀୟ ନେତୃତ୍ୱ ଆଧାରରେ ବିଭିନ୍ନ ନିରନ୍ତର ଭାବରେ ଆଲୋଚନା ଚର୍ଚ୍ଚାରେ ଅଛନ୍ତି। ଯେଉଁ ଗୋଷ୍ଠୀ କନ୍ଦଳ ଆପଣ କହୁଛନ୍ତି, ଗୋଟେ ଦୀର୍ଘଦିନ ଦଳ ଏବଂ ଯେଉଁ କଥା କ୍ଷମତାରେ ରହିଲା ପରେ ମଧ୍ୟ ତା ଦେହରେ ମନମାଳିନ ବିଭିନ୍ନ ଭାବରେ ହୁଏ, ଏଥିରେ କିଛି କହିବାର ନାହିଁ। ଦ୍ୱିତୀୟ କଥା ହେଉଛି, ମାନେ ଗୋଟେ କ୍ୟାଡର ମାସ୍ ପାର୍ଟି, କ୍ୟାଡର ବେସ୍ ମାସ୍ ପାର୍ଟି ଗୋଟେ ଲମ୍ବା ଦିନ କ୍ଷମତାରେ ରହିଲା ପରେ ଗୋଟେ ମାସ୍ ପାର୍ଟିରେ ମଧ୍ୟ ଏ ବିଶୃଙ୍ଖଳା ଆସିବ ହିଁ ଆସିବ, କିନ୍ତୁ ଆଧାରେ ଯେଉଁ କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ପକଡ଼ ରହିବା କଥା ଟିକିଏ ସେଥିରେ ଢିଲା ହୋଇଛି, ଯେଉଁପାଇଁ କି କିଛି ଦିନ ଧରି ବିଶେଷ କରି ଇଏ 7 ବର୍ଷ ଧରି ସରକାରରୁ ଗଲା ପରେ ଇଏ କଥା ଟିକିଏ ହେଇଛି, ଯେଉଁଟାକି ବର୍ତ୍ତମାନ କଂଗ୍ରେସ ନେତୃତ୍ୱ ବିଶେଷ କରି CWC ଚାହୁଁଛି ତାକୁ କେମିତି ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ, କିନ୍ତୁ ଚେଷ୍ଟା କରାଯିବ ଏ କଥା ଆଣିବା ପାଇଁ, ଶୃଙ୍ଖଳିତ ଭାବରେ ଏ କାମ କରିବା ପାଇଁ। ନିର୍ବାଚନ ହାରିବା ଜିତିବା ବଡ଼ ଜିନିଷ ନୁହେଁ। ମୁଁ ଆପଣଙ୍କୁ ଗୋଟା କଥା କହୁଛି, ମାନେ ଗୋଲେଖ ଭାଇ କହୁଥିଲେ ଯେ ଆମେରିକାରେ ବରଫ ପଡ଼ିଲା, ଏଠି ତେଲ ରେଟ୍ ବଢ଼ିଗଲା, ମୁଁ ଆପଣଙ୍କୁ ପଚାରୁଛି ଇଏ ଯେଉଁ 11 ମାସ ହେଲାଣି ତେଲ ରେଟ୍ ବଢ଼ିଛି, ମୁଁ ହିସାବ କରି କହିଦେବି ଯେ ଯଦି 19.67 ପଇସା ତେଲ ରେଟ୍ ବଢ଼ିଛି, ତା ଦେହରେ 2.17 ପଇସା ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ରେଟ୍ ବଢ଼ିବା କାରଣରୁ, କିନ୍ତୁ ଅବଶିଷ୍ଟ 17 ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର ସେସ୍ ହେଉଛି 10 ଟଙ୍କା କୋଭିଡ ପାଇଁ ଏବଂ ରାଜ୍ୟ ସରକାର। ସମୟ ବହୁତ କମ୍ ରହିଛି, ଶେଷ ପ୍ରଶ୍ନ ମୋର ଜ୍ଞାନରଞ୍ଜନ ବେହୁରା ଆପଣଙ୍କୁ ରହିବ, ବର୍ତ୍ତମାନ ସମୟରେ କଂଗ୍ରେସ ପାଖରେ ବିକଳ୍ପ କ'ଣ ରହୁଛି? କାରଣ ଯେଭଳି ଭାବରେ ଆପଣ କହୁଛନ୍ତି ଲୋକଙ୍କ ଭିତରେ ଗ୍ରହଣୀୟତା କମିଛି, ସେଥିରେ ବିଶୃଙ୍ଖଳା ମଧ୍ୟ ମୁଣ୍ଡ ଟେକିଛି ବଡ଼ କାରଣରୁ, ଏବଂ ଯେଉଁ ହାଇକମାଣ୍ଡ ରହିଛନ୍ତି ତାଙ୍କର ଅଙ୍କୁଶ ବା ତାଙ୍କର ନିୟନ୍ତ୍ରଣ ସେତିକି ମାତ୍ରାରେ ନାହିଁ ଯେତିକି ମାତ୍ରାରେ ରହିବା କଥା, ତ ପରାଜୟ ସ୍ୱୀକାର କରିବା ପାଇଁ କଂଗ୍ରେସ ରେଡି ହୋଇକି ରହିବ? ପରାଜୟ ସ୍ୱୀକାର କରିବା ପାଇଁ କଂଗ୍ରେସ ନେତୃତ୍ୱ ରହିବ ନାହିଁ, କିନ୍ତୁ କେତେ ଜାଗାରେ ବେଙ୍ଗଲରେ ଆମେ କହୁଛୁ, ରଭାଇ ଯେଉଁଟା କହୁଥିଲେ ବେଙ୍ଗଲରେ ଆମେ ଦୁର୍ବଳ ସ୍ଥିତିରେ ଅଛୁ, ସେଥିରେ ଆମେ ମାନିବାକୁ ପଡ଼ିବ, କିନ୍ତୁ ତାମିଲନାଡ଼ୁରେ ଯେହେତୁ ଆମର DMK ସାଙ୍ଗରେ ଗଠବନ୍ଧନ ଅଛି, ସେଠି ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ ହେବ ଏବଂ କେରଳରେ ମଧ୍ୟ ଠିକ୍ଠାକ୍ ଲଢ଼େଇ ହେବ, ଏ କଥା ଠିକ୍ ଅଛି, କିନ୍ତୁ ତାମିଲନାଡ଼ୁରେ ତ ସ୍ଥିର ସରକାର ନୁହଁ, ତାମିଲନାଡ଼ୁରେ ତ ସରକାର ବଦଳି ଚାଲେ। ମୋ କଥା ବୁଝ, ତାମିଲନାଡ଼ୁରେ ମାନେ ଭାରତୀୟ ଜନତା ପାର୍ଟିର ସ୍ଥିତି ନଥିଲା, ଭାରତୀୟ ଜନତା ପାର୍ଟି AIDMK ସାଙ୍ଗରେ ଏଥରକ ଗଠବନ୍ଧନ କରିବାକୁ ଯାଉଛି, ଆଗରେ ମଧ୍ୟ କରିଥିଲା, ତେଣୁ ସେଠିକି 2 ରିଜନାଲ୍ ପାର୍ଟି ସେଠି ପାୱାର୍ରେ ଅଛନ୍ତି, DMK AIDMK, ତା ସାଙ୍ଗରେ କେହି ଗଠବନ୍ଧନ କରିବ ଏଇଟା ସତ୍ୟ, ଭାରତୀୟ ଜନତା ପାର୍ଟି କାହା ସାଙ୍ଗରେ କରିବ ନହେଲେ ଅପୋଜିଟ୍ ସାଙ୍ଗରେ କଂଗ୍ରେସ କରିବ, ତେଣୁ ଆମର ଯେହେତୁ DMK ସାଙ୍ଗରେ ଗଠବନ୍ଧନ ଅଛି, ପାର୍ଲାମେଣ୍ଟ ଲଢ଼ା ହେଇଥିଲା, ତେଣୁ ଏଥରକ ମଧ୍ୟ DMK ସାଙ୍ଗରେ ହେବ, କିନ୍ତୁ ବେଙ୍ଗଲରେ ଆମର କମ୍ୟୁନିଷ୍ଟ ସାଙ୍ଗରେ ଗଠବନ୍ଧନ ଅଛି, ଆମର TMC ସାଙ୍ଗରେ ଗଠବନ୍ଧନ ନାହିଁ, ତେଣୁ ବେଙ୍ଗଲରେ TMC ଲଢ଼ିବ, କମ୍ୟୁନିଷ୍ଟ କଂଗ୍ରେସ ମେଣ୍ଟ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଲଢ଼ିବ, ତେଣୁ ଯେଉଁ କଥା ଦେଖାଯାଉଛି ଏ ନିର୍ବାଚନ ଏକ
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ, ନିର୍ବାଚନର ସ୍ଥିତି ଅସ୍ପଷ୍ଟ ରହିବ। ନିର୍ବାଚନ ଏକ ପ୍ରତିଦ୍ୱନ୍ଦ୍ୱିତା ହେବ, ଏ ପ୍ରତିଦ୍ୱନ୍ଦ୍ୱିତା ଉପରେ ନଜର ରହିବ ଏବଂ ଆଶା ଏତିକି ରହିବ ଯେ ସୁସ୍ଥ ବାତାବରଣ ଭିତରେ କୋଭିଡ୍ କଟକଣା ଭିତରେ ନିର୍ବାଚନ ଭଲ ଭାବରେ ସମାପ୍ତ ହେଉ ଏବଂ ଯେଉଁ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଭାବି ଚିନ୍ତି ସେମାନେ ୱାଇଜ୍ ଡିସିଜନ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ବେହୁରା, ରବି ଦାସ, ଗୋଲକ ମହାପାତ୍ର। ଲଗାତାର ଭାବରେ ଆଲୋଚନା କରୁଥିଲୁ ନିର୍ବାଚନୀ ବିଗୁଲ ବାଜିବା ପରେ କ'ଣ ପ୍ରତିକ୍ରିୟା ଦଳମାନଙ୍କରେ ପ୍ରକାଶ ପାଇଛି ବା ବରିଷ୍ଠ ସାମ୍ବାଦିକ ମଧ୍ୟ ଏ ଉପରେ ଆଲୋକପାତ କରୁଥିଲେ। ସମୟ ହେଉଛି ମତାନ୍ତରକୁ ଏଠାରେ କିପା ବିଦାୟ ଦିଅନ୍ତୁ। ନମସ୍କାର।